ଏଇ, ଆଜିଠୁ ତୋର ଅଫିସ ଯିବା ବନ୍ଦ। ହେଲେ କାହିଁକି ମା, ମୁଁ କଣ ଭୁଲ କଲି? ଆରେ, ମୁଁ ଭାବିଥିଲି ତୁ ଜବ୍ କରିକି ପଇସା ଆମ ଘରକୁ ଦବୁ। ହେଲେ ବାହାଘରର 2 ମାସ ହେଲାଣି, ତୁ ତ ଟଙ୍କାଟେ ଘରେ ଦଉନୁ। ମା, ମୁଁ ତ ମୋ ସ୍ୟାଲେରୀର ପଇସା ମୋ ଘରକୁ ପଠଉଛି। ବାହାଘର ପୂର୍ବରୁ ତମ ପୁଅକୁ କହିଥିଲି, ମୁଁ ବାହା ହେଲା ପରେ ଜବ୍ କରିବି ଆଉ ମୋ ସ୍ୟାଲେରୀର ପଇସା ମୋ ଘରକୁ ପଠେଇବି, କାରଣ ମୋ ଘରେ ମୋ ଛଡ଼ା ଆଉ କେହି ସାହାରା ନାହାନ୍ତି। ଆଚ୍ଛା ଆଚ୍ଛା, ମହାରାଣୀ ତାହେଲେ ବାପ ଘରକୁ ପଇସା ପଠଉଛନ୍ତି। ହେଲେ ମା, ତମ ପୁଅ ତ ଯେତିକି ସ୍ୟାଲେରୀ ପାଉଛନ୍ତି, ଆମର ଏ ଘର ବହୁତ ଖୁସିରେ ଚଳି ଯାଉଛି। ମୋ ବାପା ମା ଯେତିକି ସେଭିଂ କରିଥିଲେ, ସେସବୁ ମୋ ବାହାଘରେ ଗଲା ଆଉ ଏବେ ତାଙ୍କର ସାହାରା ବୋଲି କେହି ନାହାନ୍ତି। ଆଉ ମୁଁ ହେଲ୍ପ କଲେ ପ୍ରୋବ୍ଲେମ କଣ ମା? ଆହା ହା ହା, ତୁ ବାହା ହେଇକି ଆମ ଘରେ ରହିବୁ, ହେଲେ ପଇସା ତୋ ବାପ ଘରକୁ ପଠେଇବୁ। ଦେଖିବା ତୁ କେମିତି ଅଫିସ ଯିବୁ। ଆଉ ସେ ଅଫିସ ଯିବ ମା। ବାପାରେ, ତୁ ଜାଣିଛୁ, ଇଏ ଯୋଉ ଜବ୍ କରୁଛି ବା ଯୋଉ ସ୍ୟାଲେରୀ ପାଉଛି, ତା ବାପ ଘରକୁ ପଠଉଛି ସବୁ। ହଁ, ସେଥିରେ ପ୍ରୋବ୍ଲେମ ହେଲା କଣ ମା? ତା ଘର ଲୋକ ତାକୁ କଷ୍ଟ କରିକି ଏତେ ପଢେଇକି ଆଜି ଗୋଟେ ଜବ୍ କରିବାକୁ ସକ୍ଷମ କରେଇଛନ୍ତି। ଆଉ ଆଜି ଯଦି ସେମାନଙ୍କର ଅସୁବିଧା ସମୟରେ ଇଏ ତାଙ୍କର ସାହାରା ହେଇପାରୁଛି, ଆମକୁ ତ ଗର୍ବ କରିବା କଥା ନା ମା? ତୁ ଜମା ଜାଣିପାରୁନୁ ରେ ବାପ, ଇଏ ତୋତେ ଯାହା ବୁଝେଇଛି ତୁ ସେଥିରେ ଫସି ଯାଇଛୁ। ନା ମା, କେହି କାହା କଥାରେ କେବେ ଫସି ଯାଆନ୍ତିନି। ଆରେ, ଆମର ଅସୁବିଧା ସମୟରେ ଦିଦି ତ ଆମକୁ ବହୁତ ହେଲ୍ପ କରିଛି। ଆଉ ସେତେବେଳେ ତା ଶାଶୁ ଯଦି ସେମିତି କୁହନ୍ତା? ମା, ଝିଅ ବାହା ହେଲା ପରେ ଝିଅ ଉପରେ ଅଧିକାର କେବଳ ଯେ ଶାଶୁ ଘରର, ସେଟା ପୁରା ଭୁଲ। ଝିଅର ନିଜ ବାପ ଘର ଉପରେ ବି କିଛି କର୍ତ୍ତବ୍ୟ ଅଛି। ଆଉ ତାଙ୍କ ଅସୁବିଧା ସମୟରେ ଗୋଟେ ଝିଅ ଯଦି ତାଙ୍କୁ ସପୋର୍ଟ ନ କରିବ, ଆଉ କିଏ କରିବ ମା? ମୋର ଭୁଲ ହେଇଯାଇଛି ରେ ମା, ମୋର ତୋତେ ଏମିତି କହିବାର ନଥିଲା। ମାରେ, ତୋର ଅଫିସ ଲେଟ୍ ହେଲାଣି, ତୁ ଏଥର ଯା। ଯିଏ ଆମର ଜନ୍ମଦାତା ଆମକୁ ଦୁନିଆ କ'ଣ ଜଣେଇଛନ୍ତି, ତାଙ୍କର ଅସୁବିଧା ସମୟରେ ଆମେ ତାଙ୍କୁ ସାହାଯ୍ୟ କରିବା କୌଣସି ଏକ ପାପ ନୁହେଁ, ବରଂ ଏହା ଏକ ଦାୟିତ୍ୱ ଅଟେ। ଭିଡ଼ିଓଟି ଭଲ ଲାଗିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ।